ଆଲୋ ବୋହୂ, ଏ ବୋହୂ କୁଆଡ଼େ ଗଲୁ? ମୋର ତଣ୍ଟି ଶୁଖିଗଲାଣି, ପାଣି ଗ୍ଲାସଟେ ନେଇକି ଆସିଲୁ। କେତେବେଳୁ ତତେ ରଡ଼ି ଛାଡ଼ୁଛି, ମୋର ତଣ୍ଟି ଶୁଖିଗଲାଣି, ତତେ କ'ଣ ଶୁଭା ଯାଉନି? ପାଣି ଗ୍ଲାସଟେ ନେଇକି ଆସିଲୁ। ବୋଉ, ନିଅନ୍ତୁ ଆପଣଙ୍କର ପାଣି। ବୋଉ, ଆପଣଙ୍କୁ ଗୋଟେ କଥା କହିବି? ବୋଉ, 15 ଦିନ ପରେ ମୋ ଭଉଣୀର ବାହାଘର, ମୋ ପାଇଁ ଦିଟା ଶାଢ଼ୀ କିଣିଦେବେନି? ଶାଢ଼ୀ? ଆର ବର୍ଷ ପରା ତୋ ପାଇଁ ମୁଁ 3-4 ଖଣ୍ଡ ନୂଆ ଶାଢ଼ୀ ଆଣିଥିଲି। ଯା, ସେଗୁଡ଼ାକ ପିନ୍ଧି ତୋ ଭଉଣୀର ବାହାଘରକୁ ପଳେଇବୁ। ମୋ ପାଖରେ ଏବେ କିଛି ଟଙ୍କା ପଇସା ନାହିଁ ଯେ ତୋ ପାଇଁ ଡେଲି ଡେଲି ନୂଆ ଶାଢ଼ୀ ଆଣିଦେବି। ତୋର ଯଦି ଦରକାର ଅଛି ତାହେଲେ ତୋ ବାପାକୁ କହ, ସିଏ ତୋ ପାଇଁ 3-4ଟା ନୂଆ ଶାଢ଼ୀ ପଠେଇଦବ। ମୋ ପାଖରେ କିଛି ନାହିଁ, ମୁଁ ଏବେ ତୋ ପାଇଁ କିଛି ବି କିଣିପାରିବିନି। ହେଲା, ଚୁପଚାପ ସେଇ ଶାଢ଼ୀ ପିନ୍ଧିକି ଯା, ନହେଲେ ତୋ ବୋପାକୁ କହ, ସିଏ ତୋ ପାଇଁ ଆଣି। ବୋଉ, ମୋ ବାପା ତ ଏବେ ତାଙ୍କ ଝିଅ ବାହା କରୁଛନ୍ତି, ତାଙ୍କର ତ ବହୁତ ଟଙ୍କା ଖର୍ଚ୍ଚ ହେବ। ମୁଁ ତାଙ୍କୁ କେମିତି କହିପାରିବି ବୋଉ ମୋ ପାଇଁ ଶାଢ଼ୀ ଆଣିବା ପାଇଁ? ଆପଣ କୁହନ୍ତୁ ତ, ମୁଁ କେମିତି ତାଙ୍କୁ କହିପାରିବି ମୋ ପାଇଁ ଶାଢ଼ୀ ଆଣିବାକୁ? ତା ମାନେ କ'ଣ କହୁଛୁ? ମୁଁ କ'ଣ ଠିକା ନେଇଛି ତୋ ପାଇଁ ଶାଢ଼ୀ ଆଣିବି? ମୁଁ ଆଣିପାରିବିନି ଶାଢ଼ୀ। ତୋର ଇଚ୍ଛା ହେଲେ ଭୋଜିକୁ ଯା, ନହେଲେ ନାହିଁ। ମୁଁ ଯେତିକି କରିବା କଥା ମୁଁ ସେତିକି କରୁଛି। ହେଲା, ମୋତେ ଆଉ ଏତେ କହନି। ବୋଉ, ଆପଣ କୁହନ୍ତୁ, ଯେତେବେଳେ ଝିଅଟେ ବାହା ହେଇ ତା ଶାଶୁଘରକୁ ଆସେ, ତାକୁ କହନ୍ତି ଝିଅ ଏଇଟା ହେଉଛି ତୋ ନିଜ ଘର। ତାହେଲେ ଯେତେବେଳେ ବୋହୂ ପାଇଁ କିଛି ଜିନିଷ କିଣିବା ପାଇଁ ପଡ଼େ, ତା ବାପା ମା କଥା କାହିଁକି ଉଠେ ମା? କୁହନ୍ତୁ ତ।